ବଳଶୂନ୍ୟ ହୋଇପଡ଼ିଛି ବିରାଟ ଏକ ଅଜଗର। ଯେମିତି ସେ ଏକ ସାପ ନୁହଁ, ବରଂ ସେ ଏକ ଦଉଡ଼ି, ଯାହାକୁ ଦେଖିବା ମାତ୍ରେ ଭୟରେ ଦେହ ସିଧେଇଯାଏ। ସେହି ସାପକୁ ଦେଖି ଡରିବା ବଦଳରେ ମିଳୁଛି ଭରପୁର ସହାନୁଭୂତି। ସାପଟି ମଧ୍ୟ ନିଜର ହିଂସ୍ର ଆଚରଣ ଭୁଲି ଦେଖାଉଛି ଶାନ୍ତ ପ୍ରତିକ୍ରିୟା। ରାଗରେ ଫଁ ଫଁ ହେବା ବଦଳରେ ଆତ୍ମସମର୍ପଣ ମୁଦ୍ରାରେ ସୁରକ୍ଷାକାରୀଙ୍କ ହାତରେ ଗୁଡ଼ାଇ ହୋଇ ରହିଛି। ତାର ଭାଙ୍ଗିଯାଇଛି ଦାନ୍ତ ଆଉ ହାଡ଼। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁମାଣ୍ଡି ଗାଁ ନିକଟରୁ ଗୁରୁତର ଆହତ ଅବସ୍ଥାରେ ତାକୁ ଉଦ୍ଧାର କରି ଆଣିଛି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍। ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯିବା ପରେ ସେ ଏବେ ଧୀରେ ଧୀରେ ହେଉଛି ସୁସ୍ଥ। ମାସେ ବ୍ୟାପୀ ଚିକିତ୍ସା ଫଳରେ ଖୋଲିପାରୁଛି ପାଟି, ଆଉ ଦୁଇ ସପ୍ତାହ ପରେ ନିଜେ କରିପାରିବ ଶିକାର। ଆମେ ତାକୁ ବାହାର ଷ୍ଟିଚିଂ କରିଥିଲୁ ଏବଂ ଓରାଲ୍ କ୍ୟାଭିଟିରେ ଯାହା ସବୁ ଇଞ୍ଜୋର୍ ହୋଇଥିଲା ତାକୁ ଷ୍ଟିଚିଂ କରାହେଇ ଡ୍ରେସିଂ କରାହେଇଥିଲା। ଯେହେତୁ ଆଉ ମେଣ୍ଡିବୁଲାର ଫ୍ରାକ୍ଚର୍ ବି ତା ସହିତ ଥିଲା, ସେଇ ପାଟିଟାକୁ ଟିକିଏ ରେଷ୍ଟ ଦେବା ପାଇଁ, ତା'ପରେ ସିଏ ବି ନିଜେ ତା'ର ପ୍ରେକୁ ଧରିପାରେନି, ସେଥିପାଇଁ ତାକୁ ଓରାଲ୍ ଫିଡ଼ିଂ ରେଷ୍ଟ୍ରିକ୍ସନ୍ ଥିଲା। 15 ଦିନ ପରେ ସେମାନେ ତାପରେ ଅଣ୍ଡା ତାକୁ ଲିକ୍ୱିଡ୍ ଆକାରରେ ସେମାନେ ତାକୁ ଫିଡ଼ିଂ କରୁଛନ୍ତି, ଚିକେନ୍ ବି ଦେଉଛନ୍ତି। ଆଉ 15 ଦିନ ପରେ ଯେତେବେଳେ ବୋନ୍ଟା ହିଲିଂ ହୋଇଯିବ, ତାପରେ ନିଜେ ତା'ର ସେ ଖାଦ୍ୟ ବି ଖାଇପାରିବ। ଚଟାଣରେ ଚାଲିବାକୁ ବଳ ପାଇଲାଣି ଅଜଗର, ଖୋଲିଲାଣି ତା'ର ପାଟି। ଆଉ କିଛି ଦିନ ପରେ ଓରାଲ୍ ଫୁଡ଼୍ ଉପରେ ଥିବା କଟକଣା ହଟିବ, ନିଜେ ଶିକାର କରିବା ଭଳି ସକ୍ଷମ ହୋଇଗଲେ ତାକୁ ନେଇ ଜଙ୍ଗଲରେ ଛାଡ଼ିବ ବନ ବିଭାଗ। ଧାରୁଆ ଅସ୍ତ୍ର ଆଘାତରେ କଟିଯାଇଥିବା ପାଟିର ଘା ଏବେ ଶୁଖି ଆସିଛି। ବନ ବିଭାଗ, ସ୍ନେକ୍ ହେଲ୍ପଲାଇନ୍ ଓ ପ୍ରାଣୀ ଚିକିତ୍ସକଙ୍କ ମାସେ ବ୍ୟାପୀ ପରିଶ୍ରମର ଇଏ ହେଉଛି ଫଳ। ସ୍ନେକ୍ ହେଲ୍ପଲାଇନ୍ର ସ୍ୱେଚ୍ଛାସେବୀ ସ୍ୱାଧୀନ କୁମାର ସାହୁ କହନ୍ତି, ସାପଟି ଯେଉଁ ଅବସ୍ଥାରେ ଉଦ୍ଧାର ହୋଇଥିଲା ବଞ୍ଚିବ କି ନାହିଁ ମନରେ ଥିଲା ଆଶଙ୍କା, କିନ୍ତୁ ଏବେ ଆମେ ତାକୁ ମୃତ୍ୟୁମୁଖରୁ ବଞ୍ଚାଇଥିବାରୁ ଅନୁଭବ କରିହେଉଛି ଖୁସି। ବ୍ରହ୍ମପୁର ସେକ୍ସନର ଫରେଷ୍ଟର ବାବୁ ସେଠୀ କହନ୍ତି, ପ୍ରଥମେ ଡର ଲାଗୁଥିଲା, ଏବେ ସୃଷ୍ଟି ହୋଇଛି ତା ପାଇଁ ଆବେଗ। ପୂର୍ବରୁ ତ ଆମେ ସାପ ଧରୁଛୁ ସବୁ ସମୟରେ, କିନ୍ତୁ ସାପର କିଛି ମାତ୍ରାରେ ମାଡ଼ ହୋଇଥାଏ, ସେଗୁଡ଼ିକ ଆମେ ଟ୍ରିଟମେଣ୍ଟ କରି ଛାଡ଼ୁ ଜଙ୍ଗଲରେ। କିନ୍ତୁ ଏତେ ବଡ଼ ମାଡ଼ ପ୍ରଥମ ଥର, ଏବଂ ସମସ୍ତ ଯେଉଁ ବିଭାଗ ଅଛି ସମସ୍ତଙ୍କର ସହଯୋଗ ରହିବାରୁ ଆମେ ମଧ୍ୟ ଆମ ପାଇଁ ମଧ୍ୟ ଇଏ ଗୋଟେ ନିଆରା ଯେଉଁ ପ୍ରୟାସ, ସମସ୍ତେ ମିଶିକିରି ଏହାକୁ ବର୍ତ୍ତମାନ କରିଛୁ ଏବଂ ସାପଟି ସୁସ୍ଥ ଅଛି। ଆମକୁ ବି ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ଜଣେ ମରିଯାଉଥିଲା ତାକୁ ଆମେ ବଞ୍ଚେଇଛୁ, ମନରେ ବି ବହୁତ ଖୁସି ରହିଛି ଯେ ସମସ୍ତଙ୍କ ସହଯୋଗରେ ସିଏ ବର୍ତ୍ତମାନ ବଞ୍ଚିଛି। ପ୍ରଥମେ ବି ଆମକୁ ଡର ଲାଗୁଥିଲା, ଆଉ ତାପରେ ତା ସହିତ ଯେତେବେଳେ ଆମେ ରହିଲୁ, ଡକ୍ଟରଙ୍କ ପରାମର୍ଶ ନେଲୁ, ତାକୁ ଖୁଆଇଲୁ ପିଇଲୁ, ସେତେବେଳେ ଆମକୁ ଟିକେ ଭୟ ବି ଛାଡ଼ିଛି, ଏବେ ସିଏ ସୁସ୍ଥ ହେବା ଗଲାନି। ମୃତବତ ଅଜଗରକୁ ଅସ୍ତ୍ରୋପଚାର କରି ନୂଆ ଜୀବନ ଦେବା ଘଟଣା ସାପ ମଣିଷ ସମ୍ପର୍କର ଆଉ ଏକ ଶ୍ରେଷ୍ଠ ଓ ସଫଳ ନମୁନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।